ଆମେ ଅନେକ ସମୟରେ ପଢ଼ିଛେ ଏବଂ ଶୁଣିଛେ ବିଜୁଳିରେ ଚାଲୁଥିବା ଜିନିଷ ପାଣିଠାରୁ ଦୂରେଇ ରଖିବା ଦରକାର, ନହେଲେ କରେଣ୍ଟ ମାରିବ। କାରଣ ପାଣିରେ ଥିବା ମିନେରାଲ୍ସ ଏବଂ ଲୁଣର ପରିମାଣ ପାଇଁ ଏହା ଏକ ଭଲ ବିଜୁଳି ତିଆରି କରିବାର ମାଧ୍ୟମ ହୋଇଥାଏ। କାରଣ ଲୁଣି ପାଣିରେ କରେଣ୍ଟ ପ୍ରବାହ ଆଶଙ୍କା ଅଧିକ ଥାଏ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସମୁଦ୍ରରେ ଥିବା ମାଛ ବିଜୁଳି ଝଟକାରେ ନିହାତି ମରିଯାଉଥିବେ, କିନ୍ତୁ ସେମିତି ହୁଏନି। କାରଣ ପାଣି ତୁଳନାରେ ଅଧିକାଂଶ ସମୟରେ ମାଟି ଉପରେ ହିଁ ବିଜୁଳି ମାଡ଼ ହୁଏ, ଆଉ ଯେତିକି ବି ପାଣି ଉପରେ ମାଡ଼ ହୁଏ ତାହା ପାଣିର ଉପରି ଭାଗରେ ହିଁ ତାର ପ୍ରଭାବ ପକାଏ, କିନ୍ତୁ ପାଣି ଭିତରକୁ ଯାଇପାରେ ନାହିଁ। ମାଛମାନେ ଗଭୀର ସମୁଦ୍ର ଭିତରେ ରହିବା କାରଣରୁ ବିଜୁଳିର ଆଘାତ ସେମାନଙ୍କର କିଛି କ୍ଷତି କରିପାରେ ନାହିଁ। ଯେଉଁ ମାଛ ଗୁଡ଼ିକ ବିଜୁଳି ମାରିବା ସମୟରେ ପାଣିର ଉପରି ଭାଗରେ ଥାଆନ୍ତି, ସେମାନେ ହିଁ ନିଶ୍ଚୟ ମରିଯିବେ। ଏଇଭଳି ଇଣ୍ଟରେଷ୍ଟିଂ ତଥା ଇନଫର୍ମେଟିଭ୍ ଭିଡ଼ିଓ ଦେଖୁଥାନ୍ତୁ ଆଉ ତାର ମଜା ନେଉଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।